ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବରଙ୍କ ବିଷୟରେ ପଢ଼ିବାକୁ ଯାଉଛେ। ବାବର ହେଉଛନ୍ତି ତୈମୁରଲଙ୍କର ବଂଶଧର। ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ଟାଇମ୍ ହେଇଗଲା। ବାବର ଜଣେ ପରାକ୍ରମଶାଳୀ ବୀର ଥିଲେ। ସେ ସୈନ୍ୟ ଚାଳନାରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ କାବୁଲ ଓ କାନ୍ଦାହାର ଜୟ କଲା ପରେ ଭାରତ ଆକ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହି ସମୟରେ ଭାରତରେ ଥିବା ଅମୀର ଏବଂ ସାମନ୍ତମାନେ ଲୋଦି ବଂଶର ଶେଷ ରାଜା ଇବ୍ରାହିମ ଲୋଦିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ସେମାନେ ବାବରଙ୍କୁ ନିମନ୍ତ୍ରଣ କଲେ ଭାରତ ଆକ୍ରମଣ କରିବା ପାଇଁ। ତେଣୁ ବାବରଙ୍କୁ ଏହା ସୁବର୍ଣ୍ଣ ସୁଯୋଗ ମିଳିଗଲା। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ଉଭୟ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହୋଇଥିଲା। ଏହି ଯୁଦ୍ଧରେ ଇବ୍ରାହିମ ଲୋଦି ପରାସ୍ତ ହୋଇଥିଲେ। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପରିଚିତ। ଏହି ଯୁଦ୍ଧରେ ଯେତେବେଳେ ଇବ୍ରାହିମ ଲୋଦି ପରାସ୍ତ ହୋଇଥିଲେ, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତିପ୍ରସ୍ତର ସ୍ଥାପନ କରି ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ ଓ ଆଗ୍ରା ମଧ୍ୟ ଅଧିକାର କରିଥିଲେ। ତାପରେ ବାବର 1527 ଖ୍ରୀଷ୍ଟାବ୍ଦରେ ରାଣା ସଂଘକୁ ଖାନୁଆଠାରେ ପରାସ୍ତ କରିଥିଲେ। ଏହି ଯୁଦ୍ଧ ଥିଲା ବାବରଙ୍କ ଜୀବନରେ ଗୋଟିଏ ଶ୍ରେଷ୍ଠ ଯୁଦ୍ଧ, ଯାହାକି ବାବରଙ୍କର ଜୀବନ ପାଇଁ ଗୋଟିଏ ଅତି ଦୁର୍ମୂଲ୍ୟ ହୋଇଯାଇଥିଲା। ଏହି ଯୁଦ୍ଧରେ ରାଣା ସଂଘ ପରାସ୍ତ ହୋଇଥିଲେ। ଏହା ଖାନୁଆ ଯୁଦ୍ଧ ନାମରେ ପ୍ରସିଦ୍ଧ। 1528 ଖ୍ରୀଷ୍ଟାବ୍ଦରେ ମେଦିନ ରାଓଙ୍କ ବିରୁଦ୍ଧରେ ବାବର ଯୁଦ୍ଧ କରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ଏହା ଚନ୍ଦେରୀ ଯୁଦ୍ଧ ନାମରେ ପରିଚିତ। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଶାହ ଓ ମାମୁଦଙ୍କୁ ବାବର ପାଟନା ନିକଟବର୍ତ୍ତୀ ଘରଘରା ନାମକ ସ୍ଥାନରେ ପରାସ୍ତ କରିଥିଲେ। ଏହା ଘରଘରା ଯୁଦ୍ଧ ନାମରେ ପରିଚିତ। ଏହି ଯୁଦ୍ଧ ବାବରଙ୍କର ଶେଷ ଯୁଦ୍ଧ ଥିଲା। ଶେଷରେ ଘରଘରା ଯୁଦ୍ଧ ଥିଲା ବାବରଙ୍କର ଶେଷ ଯୁଦ୍ଧ। ଶେଷରେ ବାବର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ବାବରଙ୍କ ମୃତ୍ୟୁ ବେଳକୁ ତାଙ୍କର ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ବାବର ଯେ ଜଣେ ବଡ଼ ବୀର ଥିଲେ ଏବଂ ଯୋଦ୍ଧା ଥିଲେ ତା ନୁହେଁ, ସେ ମଧ୍ୟ ଜଣେ ସୁସାହିତ୍ୟିକ ଥିଲେ। ତୁର୍କୀ ଭାଷାରେ ସେ ଯେଉଁ ଆତ୍ମଜୀବନୀ ରଚନା କରିଥିଲେ, ତାହା ବାବରନାମା ନାମରେ ପ୍ରସିଦ୍ଧ। ଆଉ ଆଜିର ଏହି ଶିକ୍ଷଣ କାର୍ଯ୍ୟରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।